ଦେଖନ୍ତୁ ଏମିତି ସାଧାରଣ ମିଡିଆରେ ବାହାରୁଛି, ଦେଖୁଥିବେ ଆପଣ ଯେ ଚାଉଳର ଭାତ ଯୋଉଟା ରିସାଇକେଲ ଚାଉଳକୁ ଖାଇଲେ ହୁଏତ, ଯୋଉମାନେ ଏଠି ସାଇଣ୍ଟିଷ୍ଟ ଅଛନ୍ତି ଯୋଉମାନେ ଏଇଥିରେ ରିସର୍ଚ୍ଚ କରୁଥିବେ, ଯେ କ୍ୟାନ୍ସରର ଗୋଟେ ଫାଷ୍ଟ ଇନ୍ଷ୍ଟାଣ୍ଟ ହଉଛି କି ରାଇସର ରିସାଇକେଲ, ତ ମାଣ୍ଡିଆର ରିସାଇକେଲ ହେଇପାରନ୍ତାନି। ଯଦି ମାଣ୍ଡିଆକୁ ପ୍ରଚୁର ପରିମାଣରେ ଚାଷ କରିବାର ସୁଯୋଗ ମିଳନ୍ତା, ମୁଁ ପିଲାଦିନେ ଦେଖିଛି ଅନେକ ଚାଷରେ ପୋକଜୋକ ଲାଗନ୍ତି, କିନ୍ତୁ ମାଣ୍ଡିଆ ଚାଷରେ କେବେ ପୋକଜୋକ ଲାଗେନି, ଏବଂ ଇନ୍ଷ୍ଟାଣ୍ଟ ହାତରେ ଆଣି ମଳିଦେଲେ ଲୋକ ଖାଇପାରନ୍ତି। ମୁଁ ଭାବୁଛି ମାଣ୍ଡିଆ ବାଜରା ଜକୁ ଯେତେ ଅଧିକ ଆମେ ଲୋକଙ୍କ ପାଖକୁ ପହଞ୍ଚାଇ ପାରିବା, ଇଏ ଚାଷର ଉନ୍ନତ ପ୍ରଣାଳୀ। ଏବଂ ମୁଁ ଆଗ୍ରହ ରଖିବି ଇଏ ବିଭାଗ ପାଖରେ, ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆମେ ଧାନ ପାଇଁ ଯେମିତି MSP ଦଉଛେ, ଯଦି ମାଣ୍ଡିଆ ଚାଷ ପାଇଁ ଏବଂ ଆ ପାଇଁ ଆମେ ଦେଖୁଥିଲି, ମୁଁ ଇଏ ମିଶନରେ ଆପଣ ପାଖାପାଖି କିଛି ଦଉଛନ୍ତି, କିନ୍ତୁ ଆକୁ ଆହୁରି ଅଧିକ ଆଲୁରିଂ କଲେ ମୁଁ ଭାବୁଛି ଏ ଚାଷ ବହୁତ ବଢିଯାଆନ୍ତା। ଏ ଚାଷ ପାଇଁ ଆମେ ବହୁତ ଉପକୂଳରେ ଅଛେ, ଆମ ପାଇଁ ସାର ବେଶୀ ଦରକାର ନାହିଁ, ବିଷାକ୍ତ କୀଟନାଶକର ଆବଶ୍ୟକତା ପଡନ୍ତାନି। ଆମେ ଓଡ଼ିଆ ଲୋକ, ଆମେ ସମସ୍ତେ ଜାଣିଛେ, ମୁଁ ପିଲାଦିନେ ବି ଜାଣିଛି କି ମାଣ୍ଡିଆକୁ ପୂର୍ବଦିନ ରାତିରୁ ରୋଷେଇ କରି ତା ପରଦିନ ସକାଳେ ଖିଆଯାଏ। ଯଦି ଗରମ ମାଣ୍ଡିଆକୁ କେବେ ଖାଇ ଦିଆଗଲା ତାହେଲେ ପେଟ ବିଗିଡି ଯାଏ, ସେଥିପାଇଁ ମାଣ୍ଡିଆ ଯାଉ ପେଟ ଥଣ୍ଡା କରେ ବୋଲି କୁହାଯାଏ। ଏବଂ ଆଜି ଯେମିତି ପ୍ରତି ଘରେ ଛୁଆଠୁ ବୟସ୍କ ଲୋକଙ୍କ ପାଖରେ କେବଳ ଏସିଡିଟି ଏସିଡି ଗ୍ୟାସ ଇଏ ସବୁ ଯୋଉ ସୃଷ୍ଟି ହଉଛି, ମୁଁ ଭାବୁଛି ମାଣ୍ଡିଆର ପ୍ରଚାର ପ୍ରସାର ହେଲେ ଆମ ଓଡ଼ିଆ ଲୋକ ଭାବୁଛି ଆର କେବଳ ମାଣ୍ଡିଆ ରାଣୀ ବା ମାଣ୍ଡିଆ କୁଇନ ପାଇଁ କି ସିନା ଆମେ ଆନ୍ତର୍ଜାତିକ ସ୍ତରରେ ପାଇଛେ, କିନ୍ତୁ ମୁଁ ଭାବୁଛି ଘରେ ଘରେ ଏ ରୋଗ ସହିତ ଆମେ ଲଢି ପାରନ୍ତେ। ମାଣ୍ଡିଆ ଆମର ଏକ ବହୁତ ପୁରୁଣା ଖାଦ୍ୟ, ମୁଁ ଭାବୁଛି ମତେ ପଢେଇଲା ବେଳେ ଜଣେ ସାର୍ ସାର୍ ପଢେଇଥିଲେ ଯେ ପୃଥିବୀଟା ଗୋଲ, ଯାହା ଯାଉଛି ତା ପୁଣି ଫେରି ଆସିବ। ମୁଁ ଶ୍ରୀ ଅର୍ଣ୍ଣଙ୍କୁ ଦେଖିଲା ପରେ ଲାଗୁଛି ସାର୍ ନିଶ୍ଚିନ୍ତ ଭାବେ ଆମ ଐତିହ୍ୟ ପରମ୍ପରା ଆମ ସବୁ ଫେରିବ। ଯେମିତି ମାଣ୍ଡିଆ ମିଲେଟ ଆଉ ଶ୍ରୀ ଅର୍ଣ୍ଣ ହେଇ ଫେରିଲା, ନିଶ୍ଚିନ୍ତ ଭାବେ ଆମ ପାଖେ ଆମ ପରମ୍ପରା ଆମ ଓଡ଼ିଆ ଖାଦ୍ୟ ଆମର ପୁରୁଣା ଚାଲିଚଳଣି ସବୁ ନିଶ୍ଚିନ୍ତ ଭାବେ ଏ ଜାଗାକୁ ଫେରିବ। ମିଲେଟ ମିଶନରେ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ପାଖାପାଖି 14 ଜିଲ୍ଲାରେ 72 ବ୍ଲକରେ ଆରମ୍ଭ କରିଥିଲେ 2017ରେ। ମିଶନ ଶକ୍ତିର ମା ମାନେ ଆଜି ସବୁ 30 ଜିଲ୍ଲାରେ 177 ବ୍ଲକରେ ମିଲେଟ ମିଶନରେ ଆମେ କାମ କରୁଛେ। ବିଭିନ୍ନ ଜାଗାରେ ଆମ ପାଖେ ଷ୍ଟଲ ଅଛି, ମିଲେଟ ମିଶନ ନାଁରେ ଷ୍ଟଲ ଅଛି, ମିଲେଟ ସ୍ନାକ୍ସ ଅଛି, ମିଲେଟ ପିଠା ହିସାବରେ ବି ଆଗକୁ ପିଠା ମହୋତ୍ସବ କରୁଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀମାନେ କୃଷକ ଉତ୍ପାଦ କମ୍ପାନୀ ଗଠନ କରି ଏହାର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ଏ କୃଷି ପ୍ରଣାଳୀକୁ ମହିଳାଙ୍କ ପାଖେ ପହଞ୍ଚାଇବା ପାଇଁ ସାମୁହିକ ବୁଝାମଣା, ବଜାର ପ୍ରବେଶ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ରୋଜଗାରର ଉନ୍ନତି ପାଇଁ FPC ଏକ ପ୍ଲାଟଫର୍ମ ପ୍ରଦାନ କରିଛି। ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ସହାୟତାରେ 2024 ବର୍ଷରେ 324 ମିଲେଟ ଓ ବିସ୍ତୃତ ଖାଦ୍ୟ ସମ୍ବନ୍ଧରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ମିଲେଟ ଶକ୍ତି କାଫେ ଆଉଟଲେଟ୍ ମାଧ୍ୟମରେ ଲୋକଙ୍କର ପୁଷ୍ଟି ସାଧନ ହେବା ଏବଂ ମହିଳାମାନେ ଅର୍ଥନୈତିକ ସଶକ୍ତ ହୋଇପାରୁଛନ୍ତି। 3684 ସ୍ୱୟଂ ସହାୟିକା ଗୋଷ୍ଠୀ ଶ୍ରୀ ଅର୍ଣ୍ଣ ଅଭିଯାନରେ ମିଲେଟ ଚେନ୍ ସହିତ ଯୋଡ଼ି ହୋଇଛନ୍ତି, ଏବଂ ଏହି ଶ୍ରୀ ଅର୍ଣ୍ଣ ଅଭିଯାନ ଅନ୍ତର୍ଗତରେ 263 ମିଲେଟ ଟିଫିନ୍ ସେଣ୍ଟର ଓ 33 ମିଲେଟ କାଫେ ଖୋଲାଯାଇଛି। ଏହି ବ୍ୟବସାୟରେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି,
ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ ମାସିକ ରୋଜଗାର କରିପାରୁଛନ୍ତି। ଯେଉଁମାନେ ଖାଲି ମିଶନ ଶକ୍ତିର ଭଉଣୀମାନେ ନୁହନ୍ତି, ଆମେ ICDS ବା ମହିଳା ଶିଶୁ ବିକାଶ ଅଧୀନସ୍ଥ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ମାଧ୍ୟମରେ ଗର୍ଭବତୀ ଓ ପ୍ରସୂତି ମା ମାନଙ୍କୁ ଏହାର ପ୍ରାଥମିକତା ଆମେ ଶ୍ରୀ ଅନ୍ନ ଯୋଗାଇବା ପାଇଁ ଚେଷ୍ଟା କରୁଛୁ। ଟେକ୍ ହୋମ୍ ରୋଷେଲରେ ଯେଉଁ ଛୁଆମାନଙ୍କ ପାଇଁ ଆମେ ଅଙ୍ଗନବାଡ଼ି ସେକ୍ଟରରେ ଦଉଛେ, ଶୁଖିଲା ଖାଦ୍ୟରେ ମାଣ୍ଡିଆ ଲଡ଼ୁ ଦିଆଯିବା ପାଇଁ ଯୋଜନା କରାଯାଇଛି। କେନ୍ଦ୍ର ସରକାର, ଜାତିସଂଘ, ବିଭିନ୍ନ ଅନୁଷ୍ଠାନ, ଜାତୀୟ ଅନୁସନ୍ଧାନ ପ୍ରତିଷ୍ଠାନ, ରାଜ୍ୟ ସରକାର, ବିଭିନ୍ନ NGO ଏବଂ ସାଧାରଣ ଜନତା ମାନଙ୍କର ସକ୍ରିୟ ଅଂଶଗ୍ରହଣରେ ଏହି ସମ୍ମିଳନୀର ନିଷ୍କର୍ଷ ସହାୟତାରେ ପୁଣି ଥରେ ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ମାଣ୍ଡିଆର ଭବିଷ୍ୟତ ଆମେ ଗଠନ କରିପାରିବା। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲିଜାତୀୟ ଫସଲ ପାଇଁ ଲାଭଦାୟକ, ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।